କାଇନୁଆ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ମହାଙ୍ଗାରେ ଚପଲ ମାଡ଼ ଅଭିଯୋଗ। ଘଟଣା ଘଟିଛି ମହାଙ୍ଗାର ଏରକଣାରେ। ଏରକଣାରେ ଶରତ ମହୋତ୍ସବ ଚାଲିଥିବା ବେଳେ ମଞ୍ଚରେ ବସିଥିଲେ ପ୍ରତାପ ଜେନା। ଲୋକଙ୍କ ଗହଳରେ ବସିଥିବା ଏହି ବ୍ୟକ୍ତି ଜଣକ ହଠାତ୍ ପ୍ରତାପଙ୍କ ଉପରକୁ ଚପଲ ଫିଙ୍ଗିଥିଲେ। ଚପଲ ଫୋପାଡ଼ିଥିବା ବ୍ୟକ୍ତି ଜଣକ ହେଉଛନ୍ତି ନାଗଭୂଷଣ ସ୍ୱାଇଁ। ମିଳିଥିବା ସୂଚନା ଅନୁସାରେ ନାଗଭୂଷଣ କିଛିଦିନ ତଳେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଆବାସ ପାଇଁ ଲିଖିତ ଭାବେ ଜଣାଇଥିଲେ। ମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଆବାସ ମିଳିବ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ଆବାସ ନ ମିଳିବାରୁ ନାଗଭୂଷଣ ମନ୍ତ୍ରୀଙ୍କ ଉପରକୁ ଚପଲ ମାରିଥିବା ଜଣାପଡ଼ିଛି। ନାଗଭୂଷଣ ହେଉଛନ୍ତି ହଳଦିଆ ପଞ୍ଚାୟତ ବାଇନପୁର ଗାଁର। ବାବଦର ଅଧିକ ସୂଚନା ପାଇଁ ମହାଙ୍ଗର ଆମ ପ୍ରତିନିଧି ଅସିତ ସାମଲ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ଅସିତ, ପୁରା ଘଟଣା କ'ଣ? ଦେଖନ୍ତୁ ଚିନ୍ମୟୀ, ଆଜି ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା ଆଜି ଏରକଣା ସ୍ଥିତ ଶରତ ମହୋତ୍ସବରେ ଯୋଗ ଦେବା ପାଇଁ ଆସିଥିଲେ। ଦେଖନ୍ତୁ, ଯେ ଅଛନ୍ତି ନାଗଭୂଷଣ ସ୍ୱାଇଁ, ଯେ ହଳଦିଆ ପଞ୍ଚାୟତର, ସିଏ ଚପଲ ଫୋପାଡ଼ିଥିଲେ ସିଧାସଳଖ ମନ୍ତ୍ରୀଙ୍କ ଉପରେ। ସଭା ମଞ୍ଚ ଉପରେ ବସିଥିଲେ ମନ୍ତ୍ରୀ ପ୍ରତାପ ଜେନା, ତାଙ୍କ ଉପରେ ସିଧାସଳଖ ଚପଲ ମାଡ଼ କରିଥିଲେ। ଯାହା ଆମ କତିରେ ସୂଚନା ଅଛି, ସେ ବର୍ଷକ ପୂର୍ବରୁ ମନ୍ତ୍ରୀଙ୍କ ପାଖକୁ ଯାଇଥିଲେ, ମନ୍ତ୍ରୀଙ୍କ ବାସଭବନ ଭୁବନେଶ୍ୱର ଯାଇଥିଲେ, କିନ୍ତୁ ମନ୍ତ୍ରୀ ତାଙ୍କୁ ଯୋଉ ତାଙ୍କ ଯେହେତୁ କଚ୍ଚା ଘର ଥିଲା, ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ତାଙ୍କୁ ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିବ ବୋଲି। କିନ୍ତୁ ଦେଖନ୍ତୁ, ତାଙ୍କୁ ବର୍ଷେ ପୁରିଲା ପରେ ତାଙ୍କୁ ମଧ୍ୟ ମିଳିନଥିଲା। ସେ ଯୋଉଠି ମନ୍ତ୍ରୀଙ୍କୁ ଦେଖନ୍ତି ଗାଳି ଗୁଲଜ କରନ୍ତି, କିନ୍ତୁ ଆଜି ସେ ସିଧାସଳଖ ମନ୍ତ୍ରୀଙ୍କ ଉପରୁ ଚପଲ ଫିଙ୍ଗିଥିଲେ ସଭାକୁ। ଅନ୍ୟ ସ୍ଥଳେ ଯାହା ଆମେ ଆମ କତିରେ ସୂଚନା ଅଛି ଚିନ୍ମୟୀ, ସେ ମାନସିକ ମାନେ ତାଙ୍କ ମୁଣ୍ଡ ବି ମଧ୍ୟ ଖରାପ ଅଛି, ସେ ମଧ୍ୟ ମେଡିସିନ ଖାଉଛନ୍ତି। ଯୁବକଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇଛି କି? ଦେଖନ୍ତୁ ଚିନ୍ମୟୀ, ଆମ କତିରେ ଯାହା ସୂଚନା ଅଛି, ପୋଲିସ ଚପଲ ଫୋପାଡ଼ିଲା ପରେ ମନ୍ତ୍ରୀଙ୍କ ଉପରକୁ ପୋଲିସ ତାକୁ କାବୁ କରି ନେଇଥିଲା। ପୋଲିସ କାବୁ କରିକି ବର୍ତ୍ତମାନ ଥାନାରେ ଅଟକ ରଖି ଚିନ୍ମୟୀ। ବିଲକୁଲ, ବହୁତ ବହୁତ ଧନ୍ୟବାଦ ଅସିତ ଆପଣଙ୍କର ତମାମ ସୂଚନା ପାଇଁ। ଟିକେଟ ଶୃଙ୍ଖଳା ମେଣ୍ଟେନ କରନ୍ତୁ।